ପିଲାମାନେ, ଆଜିର ଶିକ୍ଷଣ ପ୍ରକ୍ରିୟାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ହେଲା ଉତ୍ପାଦକ ନିର୍ଣ୍ଣୟ ମାଧ୍ୟମରେ କୌଣସି ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିବା ଶିଖିବା। ପିଲାମାନେ, ତୁମେ ଜାଣିଛ, ଏମ୍ ଏକ ପରିମେୟ ସଂଖ୍ୟା ହେଲେ ଏମ୍ର ବର୍ଗ ଯଦି ଏନ୍ ହୁଏ, ତେବେ ଏନ୍ର ବର୍ଗମୂଳକୁ ଏମ୍ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ, 5ର ବର୍ଗ ସମାନ 25 ଏବଂ ମାଇନସ୍ 5ର ବର୍ଗ ସମାନ 25। ଏଣୁ ସଂଜ୍ଞା ଅନୁଯାୟୀ ଆମେ କହିବା, 25ର ବର୍ଗମୂଳ ପ୍ଲସ୍ 5 ଓ ମାଇନସ୍ 5। ଏହାକୁ ପ୍ଲସ୍ ମାଇନସ୍ 5 ରୂପେ ମଧ୍ୟ ଲେଖାଯାଇପାରେ। ଏଠାରେ ଆମେ ଦେଖିଲେ, 25ର ବର୍ଗମୂଳ ଉଭୟ ଧନାତ୍ମକ ଓ ଋଣାତ୍ମକ। ଧନାତ୍ମକ ବର୍ଗମୂଳ ସୂଚକ ଚିହ୍ନଟି ହେଉଛି ରୁଟ୍। ଅତଏବ 25ର ଧନାତ୍ମକ ବର୍ଗମୂଳ ସମାନ 5 ଆଉ 25ର ଋଣାତ୍ମକ ବର୍ଗମୂଳ ସମାନ ମାଇନସ୍ 5। ତେଣୁ 25ର ବର୍ଗମୂଳକୁ ଆମେ ପ୍ଲସ୍ ମାଇନସ୍ 5 ବୋଲି କହିପାରିବା। ବର୍ତ୍ତମାନ ଆମେ ଉତ୍ପାଦକ ନିର୍ଣ୍ଣୟ ମାଧ୍ୟମରେ ବର୍ଗମୂଳ ନିର୍ଣ୍ଣୟ କରିବା। ଉଦାହରଣ, 36ର ବର୍ଗମୂଳ ନିର୍ଣ୍ଣୟ କରିବା। 36କୁ ଉତ୍ପାଦକରେ ବିଶ୍ଳେଷଣ କଲେ ତାହା 2 ଇଣ୍ଟୁ 2 ଇଣ୍ଟୁ 3 ଇଣ୍ଟୁ 3 ହେବ। ତେଣୁ 36ର ବର୍ଗମୂଳ ସମାନ 2 ଇଣ୍ଟୁ 2 ଇଣ୍ଟୁ 3 ଇଣ୍ଟୁ 3ର ମଧ୍ୟ ବର୍ଗମୂଳ ହେବ। ଏହାକୁ ଆମେ ଏପରି ଲେଖିପାରିବା, 2 ସ୍କୋୟାର ଇଣ୍ଟୁ 3 ସ୍କୋୟାରର ବର୍ଗମୂଳ। ନିୟମ ଅନୁସାରେ 2 ସ୍କୋୟାରର ବର୍ଗମୂଳ ହେବ 2 ଏବଂ 3 ସ୍କୋୟାରର ବର୍ଗମୂଳ ହେବ 3, is equal two 6 ହେବ। ଅତଏବ 36ର ବର୍ଗମୂଳ is equal two plus minus 6 ହେବ। ଅନ୍ୟ ଏକ ଉଦାହରଣ ନେବା। 144ର ବର୍ଗମୂଳ ନିର୍ଣ୍ଣୟ କରିବା। 144କୁ ପ୍ରଥମେ ଉତ୍ପାଦକରେ ବିଶ୍ଳେଷଣ କଲେ 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 3 ଇଣ୍ଟୁ 3 ହେବ। ତେଣୁ 144ର ବର୍ଗମୂଳକୁ ଆମେ ଏପରି ଲେଖିପାରିବା, 2 ସ୍କୋୟାର ଇଣ୍ଟୁ 2 ସ୍କୋୟାର ଇଣ୍ଟୁ 3 ସ୍କୋୟାରର ବର୍ଗମୂଳ। ନିୟମ ଅନୁସାରେ 2 ସ୍କୋୟାରର ବର୍ଗମୂଳ 2, ପୁଣି 2 ସ୍କୋୟାରର ବର୍ଗମୂଳ 2 ଏବଂ 3 ସ୍କୋୟାରର ବର୍ଗମୂଳ 3। ଏହାକୁ ଗୁଣନ ଚିହ୍ନ ଦେଇ ଲେଖିବା। ଏଇ ତିନୋଟି ସଂଖ୍ୟାକୁ ଗୁଣନ କଲେ ଗୁଣନଫଳ 12 ହେବ, ଯାହାକି 144ର ବର୍ଗମୂଳ ଅଟେ। ତେଣୁ 144ର ବର୍ଗମୂଳକୁ ପ୍ଲସ୍ ମାଇନସ୍ 12 ବୋଲି ଲେଖିବା। ପିଲାମାନେ, ଆଜି ଆମେ ଉତ୍ପାଦକ ନିର୍ଣ୍ଣୟ ମାଧ୍ୟମରେ କିପରି ବର୍ଗମୂଳ ନିର୍ଣ୍ଣୟ କରିବା ତାହା ଜାଣିବାକୁ ପାଇଲେ। ପରବର୍ତ୍ତୀ ପିରିୟଡ଼ରେ ଆମେ ଭାଗକ୍ରିୟା ମାଧ୍ୟମରେ କିପରି ବର୍ଗମୂଳ ନିର୍ଣ୍ଣୟ କରିବା ତାହା ଜାଣିବା। ଧନ୍ୟବାଦ।